ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ସଂଗଠିତ ହୋଇଥିଲା? ଏ 9 ଏପ୍ରିଲ 1919, ବି 6 ଏପ୍ରିଲ 1919, ସି 18 ମାର୍ଚ୍ଚ 1919, ଡି 13 ଏପ୍ରିଲ 1919। ଉତ୍ତର ହେଉଛି ଡି 13 ଏପ୍ରିଲ 1919। ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? ଏ ମୁମ୍ବାଇ, ବି ଅହମ୍ମଦାବାଦ, ସି ଅମୃତସର, ଡି ଲାହୋର। ଉତ୍ତର ହେଉଛି ସି ଅମୃତସର। ହଣ୍ଟର କମିଟି କେବେ ଗଠିତ ହୋଇଥିଲା? ଏ 14 ଅକ୍ଟୋବର 1919, ବି 23 ଡିସେମ୍ବର 1919, ସି 9 ଜୁନ୍ 1920, ଡି 1 ଅଗଷ୍ଟ 1920। ଉତ୍ତର ହେଉଛି ଏ 14 ଅକ୍ଟୋବର 1919। ଭାସ୍କୋ ଡା ଗାମା କେବେ ଭାରତକୁ ଆସିଲେ? ଏ 17 ମେ 1498, ବି 14 ଅକ୍ଟୋବର 1919, ସି 23 ଡିସେମ୍ବର 1919, ଡି 20 ଫେବୃଆରୀ 1947। ଉତ୍ତର ହେଉଛି ଏ 17 ମେ 1498। ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ଏ ଫ୍ରାନ୍ସିସ୍କୋ ଆଲମେଇଡା, ବି ୱାରେନ୍ ହେଷ୍ଟିଙ୍ଗସ୍, ସି ଲର୍ଡ କର୍ଣ୍ଣୱାଲିସ୍, ଡି ଲର୍ଡ ଡେଲହୌସି। ଉତ୍ତର ହେଉଛି ବି ୱାରେନ୍ ହେଷ୍ଟିଙ୍ଗସ୍।